नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। हे कृष्ण करुणा सिंधु दीनबंधु जगत्पते गोपेश गोपिका कंत राधाकांत नमोस्तुते। नीलमाधवं नील सुंदरं जगन्नाथ स्वामी नित्यानंदं। परम प्रेमय प्रातस्मरणीय मोर गुरुदेव विश्व प्रेमी बलियांकु समस्त सद्गुरुदेव स्वरूप सेवक विनम्र प्रणाम निवेदन कर गुरुजन मोर प्रिय श्रोता बंधु मान को ये सेवक पुत्र भाव में प्रणाम निवेदन कर अगणित श्रोता मैंने गोपाल सहित जड़ित हो भाव भागवत कार्यक्रम आम प्रतिदिन भक्त मानकर कथा से भागवतर दिव्य कथामृत को आम श्रवण करुचे। बेले बेले जीवन रे एभली एक समस्या आसी थाए जो समस्यार समाधान करिबा पाई भगवान हुंतु किंबा मनीष हुंतु बड़ द्वंद्वरे पड़ जाइथांती। जहाँ हाथ में नियति थिला से नियतिर इच्छामय से प्रभु रामचंद्र राति पाहिले राजा हेतांते। किंतु एभली एक परिस्थिति आसिकी पहुंची गला जो परिस्थिति रे सी पितांकर आदेश को एभली गुरुत्व देथिले जे भारतर प्रतिटि युवपीढ़ी मानंकु उत्तर दायर मानू शिखले एटी पितार सम्मान पाई पितांकर आत्मसम्मान पाई राज्य को मध्य परित्याग करी वनचारी बेसरे जीवाको पड़ी थाए। ये होची सही भारत वर्षर कथा जोठी भक्त मानंकर समागम सही भारत बर्षरे आमे जो भागवत कथा श्रवण करुचे भावरे भागवत सेथिरे आमे जानिछे गोटिए कथा आमे ध्रुवंकर वंशर उत्तर दायद मानंकर जणंक परे जणंकर कथा आमे श्रवण करुचे। केतेबेले सही वंश भितरे धार्मिक पुत्र जन्म होचुनी पुणी केते बेले अधार्मिक उत्तर दायद माने जन्म होचुनी जहा फल रे की प्रजा माने असंतोष लाभ करचुनी।
ଏ ପ୍ରଜାମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ପ୍ରତିକ୍ଷଣରେ ଗୁରୁମାନେ ସାଧୁମାନେ ଧରାପୃଷ୍ଠକୁ ଆସିଥାନ୍ତି। ତାଙ୍କର ତ୍ୟାଗ ବଳରେ, ତାଙ୍କର ନିଷ୍ଠା ବଳରେ, ତାଙ୍କର ଭକ୍ତି ବଳରେ ଶତ ପ୍ରଚେଷ୍ଟା କରନ୍ତି କିଭଳି ଏକ ସମାଜରେ ପରିବର୍ତ୍ତନ ଆସିବ। ଜଣେ ଭକ୍ତଟିଏ ଜଣେ ଭକ୍ତଙ୍କର କଥା ସେବକୁ କହିବ, କାହିଁକି ନା ଆମେ ଭକ୍ତଙ୍କର କଥା ଶ୍ରବଣ କରିବା ଦ୍ୱାରା ଆମ ଭିତରେ ଅନେକ ପାପ ନଷ୍ଟ ହୋଇଯାଏ। କାରଣ ଯେଉଁ ଭକ୍ତର ପ୍ରଭାବରେ ଭଗବାନ ନିଜର ଆସନକୁ ପରିତ୍ୟାଗ କରି ଭକ୍ତ ପାଖକୁ ପଳେଇ ଆସନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ଏତିକି ବୁଝିଛି, ମୁଁ ବୈକୁଣ୍ଠପୁରରେ ଏଇ ଯେଉଁ ଭୋଗ ବିଳାସ ବ୍ୟସନର ଏଇ ବୈକୁଣ୍ଠପୁର ଏଠି ମୁଁ ନାହିଁ। ଯୋଗିନାମ ହୃଦୟେନ ଚ, ଯେଉଁ ଯୋଗୀ ଧ୍ୟାନସ୍ଥ ହେଇକି ବସିଛି, ମୁଁ ତା ହୃଦୟରେ ଯେ ବାନ୍ଧିକି ରହିଯିବି ତାହା ବି ନୁହଁ। ମଦ ଭକ୍ତା ଯତ୍ର ଗାୟନ୍ତି, ମୋ ଭକ୍ତମାନେ ଯେଉଁଠି ଆନନ୍ଦରେ ପ୍ରେମରେ ମୋ ନାମରେ ଗାଇଥିବେ ମୁଁ ତାଙ୍କ ପାଖରେ ପହଞ୍ଚିଯାଏ। ମୁଁ ଭକ୍ତର ବ୍ୟାକୁଳତା ଭିତରେ ଥାଏ, ମୁଁ ଆଉ କେଉଁଠି ନଥାଏ। ଇଏ ହେଉଛି ଭଗବାନଙ୍କର ସେ ଦିବ୍ୟ କଥା, ମୁଁ କେଉଁଠି ନଥାଏ, ମୁଁ ଭକ୍ତମାନଙ୍କର ହୃଦୟ ଭିତରେ ଥାଏ। ଆଉ ସେଇଥିପାଇଁ ଆପଣଙ୍କୁ ଏ ସେବକ ଗୋଟିଏ କଥା କହିବ, ଜଣେ ଭକ୍ତ ରାଜସ୍ଥାନରେ ଜନ୍ମ ହୋଇଥିଲେ, ଯାହାଙ୍କ ନାମ ହେଉଛି କର୍ମାବାଇ। ତାଙ୍କର ପିତା ହେଉଛନ୍ତି ଜୀବନରାମ। ଜୀବନରାମ ହେଉଛନ୍ତି ଜଣେ ଭକ୍ତ, ସେ ପ୍ରତିଦିନ କୃଷ୍ଣଙ୍କର ଆରାଧନା କରନ୍ତି, କୃଷ୍ଣଙ୍କର ପୂଜା କରନ୍ତି, କୃଷ୍ଣଙ୍କର ଗୁଣଗାନ କରନ୍ତି। ଯେତେବେଳେ ବାପା ତାଙ୍କର ଠାକୁରଙ୍କର ପୂଜା କରନ୍ତି, ତାଙ୍କ ପାଖରେ ତାଙ୍କ ଝିଅ ମଧ୍ୟ ପୂଜା କରେ। ମା ତ ନାହାନ୍ତି, ଝିଅ ବାପା ବର୍ତ୍ତମାନ ଅଛନ୍ତି, ବାପା ନିଜେ ରୋଷେଇ କରୁଛନ୍ତି, କେମିତି ଠାକୁରଙ୍କୁ ପ୍ରଦାନ କରିବା ପରେ ତାପରେ ଯାଇକି ସିଏ ଖାଉଛନ୍ତି। ପ୍ରଥମେ ଆଗେ ଭଗବାନଙ୍କୁ ସମର୍ପଣ କରି ଖାଉଛନ୍ତି। ଆଉ କର୍ମାବାଇକୁ କହିଲେ ପିତା, ଜୀବନରାମ କହିଲେ କହିଲେ, କର୍ମାବାଇ ତୁମେ ଘରେ ରହିବ, ମୁଁ ଟିକେ ତୀର୍ଥ କରିବା ପାଇଁ ଯିବି। ପିତା ତାଙ୍କର କନ୍ୟାଙ୍କୁ ସବୁ ଦାୟିତ୍ୱ ଦେଲେ, କହିଲେ ଭଗବାନଙ୍କୁ ଖୁଆଇବା ପରେ ତୁ ଖାଇବୁ, ତାଙ୍କୁ ପ୍ରାର୍ଥନା କରିବା ପରେ ଶୋଇବୁ, ଏସବୁ କଥା କହିଦେଲେ। ଝିଅଟି ମଧ୍ୟ ବାପାଙ୍କର କଥା ପହ ମାରିଲା, ବାପା ଚାଲିଗଲେ। ସକାଳୁ ଉଠିକି ନିତ୍ୟ ନୈମିତ୍ୟ କର୍ମ ସାରି ସେ ଠାକୁରଙ୍କ ପାଇଁ ଯାହା ଯାହା ତିଆରି କରିବା କଥା, ଯେଉଁ ଖାଦ୍ୟ ତିଆରି କଲେ ଏବଂ ଠାକୁରଙ୍କୁ ଆଗରେ ରଖିଲେ, ଠାକୁରଙ୍କ ଆଗରେ ରଖିଦେଇକି କହୁଛନ୍ତି, ପ୍ରଭୁ ତୁମେ ଖାଇଦିଅ, ତୁମେ ପ୍ରସାଦ ପାଇଲେ ତାପରେ ଯାଇକି ମୁଁ ପାଇବି, ମୋତେ ଭୋକ ଲାଗିଲାଣି। ଅଳ୍ପ ବୟସର ଝିଅଟିଏ କର୍ମାବାଇ, ଅଳ୍ପ ବୟସର ଝିଅଟିଏ, ତା ମନ ଭିତରେ ଅଭିମାନ ନାହିଁ, ତା ମନ ଭିତରେ କ୍ରୋଧ ନାହିଁ, ତା ମନ ଭିତରେ ଅହଙ୍କାର ନାହିଁ, ନିଷ୍ପାପ ସରଳ ହୃଦୟରେ ଭଗବାନଙ୍କୁ ସେ ଡାକୁଛନ୍ତି। ଯଦି ନିଷ୍ପାପ ନ ହେବ, ସରଳ ନ ହେବ, ଭଗବାନଙ୍କୁ ଧରିପାରିବ ନାହିଁ। ଯିଏ ସରଳ ହେଇଛି, ସରଳତା ଅନୁଭବ କରିଛି, ସେ ହିଁ ଭଗବାନଙ୍କୁ ଧରିପାରିଛି। ତେଣୁକରି ସେଇ ସରଳ ହୃଦୟର ଛୋଟ ଝିଅଟି କର୍ମାବାଇ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, କହିଲେ ପ୍ରଭୁ ମୁଁ ଆପଣଙ୍କ ପାଇଁ ଭୋଗ ବାଢ଼ିଛି, ଆପଣ ଖାଇଲେ ମୁଁ ଖାଇବି, ମୋତେ ଭୋକ ଲାଗୁଛି, ମୁଁ ପରା ଛୋଟ ଛୁଆ। ପ୍ରଭୁ ତାଙ୍କୁ ଶୂନ୍ୟବାଣୀ କରୁଛନ୍ତି, ଆରେ ତୁ ତ ମୋର ପହଡ଼ ପକେଇଛୁ, ପହଡ଼ଟା ଖୋଲ, ପହଡ଼ ଖୋଲିଲେ ମୁଁ ଖାଇବି। କର୍ମାବାଇ କ'ଣ କଲେ ନା ପହଡ଼ ଖୋଲିଦେଲେ,
ଯାହା ଭୋଗ ରଖିଥିଲେ ସବୁ ଭୋଗତକ ପ୍ରଭୁ ତାଙ୍କର ଖାଇଦେଲେ। ସେ ହେଉଛନ୍ତି ଭାବରେ ବନ୍ଧା, ଯେଉଁଠି ଭାବ ନାହିଁ, ଯେଉଁଠି ପ୍ରେମ ନାହିଁ, ଯେଉଁଠି ଶ୍ରଦ୍ଧା ନାହିଁ, ତାଙ୍କୁ କେହି ଧରିପାରିବେ ନାହିଁ। ଭାବକୁ ନେଇକି ତାଙ୍କୁ ଧରାଯାଏ, ଆଉ ସେଇ ଭାବ ବଳରେ କର୍ମା ବାଈ ଯାହା ବାଢ଼ିକି ଦେଇଛନ୍ତି ପ୍ରଭୁ ମୋର ତାକୁ ଖାଇଦେଲେ। ରାତି ପାହିଲା, ସକାଳ ହେଲା, ପୁଣି ଦିନ ରାତି ଏମିତି ଚାଲିଛି, ପ୍ରଭୁଙ୍କର ଭୋଗ ବାଢ଼ୁଥାନ୍ତି। ସିଏ ହେଉଛନ୍ତି କରୁଣା ରସିନ୍ଦୁ ଦିନ ବାନ୍ଧବ, କାହିଁକି ଭାଗବତ କହୁଛନ୍ତି मुझे संसार अच्छे चंदी भक्त करी पारे बंदी मु संसार छंदी किंतु भक्त मते छंदी दिए भक्ति तारी प्रेम से मते भक्ति बांधी दिन परे दिन गड़गला परे पिता जीवन राम आसिक घरे पहुंची गले। पिता जत घरे आसिक पहुंची गले कले कले झियो कले बापा तुम फेरिलणी बापा मु प्रणाम कला बापा संस्कार देछन ना तुम देखियो मात्र के झियो प्रणाम कला कले कर्मा भाई भलो अछु कले हां भलो अछु କହିଲେ ବାପା ତୁମେ ଯାହା ଦିଅ ପ୍ରତିଦିନ ଠାକୁର ଖାଆନ୍ତି ମୁଁ ଦିଏ ପ୍ରତିଦିନ ଠାକୁର ଖୁଆଇଲା ପରେ ଖାଏ ଆଉ ପ୍ରଭୁ ସବୁବେଳେ ପ୍ରତିଦିନ ଖାଇ ଦେଉଛନ୍ତି କହିଲେ ସତରେ ମା ଖାଇ ଦେଉଛନ୍ତି କହିଲେ ହଁ ବାପା ସବୁଦିନ ଖାଇ ଦେଉଛନ୍ତି ଜୀବନ ରାମ ଚିନ୍ତା କରୁଛନ୍ତି ପ୍ରଭୁ ମୁଁ ତୀର୍ଥ ବୁଲି ବୁଲି ତୁମକୁ ମୁଁ ଖୋଜୁଛି କିନ୍ତୁ ତୁମେ ମୋ ଘରେ ଆସିକି ଭୋଗ ପାଉଛ ଘରେ ଆସିକି ତୁମେ ପ୍ରସାଦ ପାଉଛ ସକଳ ତୀର୍ଥ ଚୋଚରଣେ ବଦ୍ରିକା ଜୀବିକି କାରଣେ ତୋ ଚରଣ ହେଉଛି ସେଇଟି ମୋର ମୁଣ୍ଡ ଯଦି ତୋ ପାଖରେ ନାହିଁ ମୋର ମନ ଯଦି ତୋ ପାଖରେ ନାହିଁ ତେବେ ମୁଁ ଚାରିଆଡ଼େ ବୁଲିଲେ କ'ଣ ହବ ଯେତେ ଯୁଆଡ଼େ ବୁଲିଲେ ବି ମୁଁ ତୋତେ ପାଇପାରିବି ହେ କୃଷ୍ଣ ମୁଁ କେଉଁଠି ଥିଲେ ମଧ୍ୟ ମୁଁ ଯେଉଁଠି ଥିଲେ ମଧ୍ୟ ମୁଁ ଚାରିଆଡ଼େ ବୁଲି ବୁଲିକି ଖୋଜୁଥିଲେ ମଧ୍ୟ ତୁମେ ଆସିକି ମୋ ଘରେ ରହି ପ୍ରସାଦ ପାଉଛ ପିତା ବହୁତ ଖୁସି ହେଇଗଲେ ଯେଭଳି ମୁଁ ଭଗବାନଙ୍କୁ ଭଲ ପାଉଛି ମୋ କନ୍ୟା ଆହୁରି ଭଗବାନଙ୍କୁ ଭଲ ପାଉଛି ଏବଂ ଭାବରେ ସହିତ ଭଲ ପାଉଛି ଏବଂ ଯେଉଁ ଭାବକୁ ଆଧାର କରି ପ୍ରଭୁଙ୍କୁ ବାନ୍ଧିଛି ଦିନ ପରେ ଦିନ ଗଡ଼ିଗଲା ବୟସ ଗଢ଼ିବା ସହିତ ସମୟ ଗଢ଼ିଯାଏ ସମୟ ଗଢ଼ିବା ସହିତ ବୟସ ମଧ୍ୟ ଗଢ଼ିଯାଏ ଭକ୍ତ କର୍ମା ବାଈଙ୍କର ପିତା ଜୀବନ ରାମ ଚାଲିଗଲେ ଆଉ ସେ କର୍ମା ବାଈ ପିତା ଯିବା ପରେ ତାଙ୍କୁ ଘରେ ଏକୁଟିଆ ଭଲ ଲାଗିଲାନି କୃଷ୍ଣ ମୂର୍ତ୍ତିକୁ ଧରିକି ଘରୁ ବାହାରିକି ଚାଲିଗଲେ ଗାଁ ବାହାରିକି ଚାଲିଗଲେ ଦିନ ପରେ ଦିନ ଗଡ଼ିଗଲା ବୃନ୍ଦାବନ ଗଲେ ଦ୍ୱାରକା ଗଲେ ହରିଦ୍ୱାର ଗଲେ ସବୁ ତୀର୍ଥସ୍ଥାନ ଭ୍ରମଣ କରି କରି ମୋ ଓଡ଼ିଶାର ଜଗନ୍ନାଥ ଧାମରେ ଆସିକି ପହଞ୍ଚିଗଲେ ସେଠି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କଲେ ଅଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ସେ ଜଗନ୍ନାଥଙ୍କୁ ସେ ମହାବାହୁଙ୍କୁ ଦର୍ଶନ କରୁଛନ୍ତି ମା ସୁଭଦ୍ରାଙ୍କୁ ଦର୍ଶନ କରୁଛନ୍ତି ପ୍ରଭୁ ବଳଦେବଙ୍କୁ ଦର୍ଶନ କରିକି ସେ କୃତାର୍ଥ ଲାଭ କରୁଛନ୍ତି ଏବଂ ସେଇ ପୁରୀରେ ଗୋଟିଏ ମଠଟିଏ କରିକି ଗୋଟିଏ ଘରରେ ସେ ସେଠି ଗୋଟେ କୁଡ଼ିଆଟିଏ କରିକି ସିଏ ରହିଲେ କର୍ମା ବାଇ ଜଗନ୍ନାଥଙ୍କର ଧାମରେ ଜଗନ୍ନାଥଙ୍କ କ୍ଷେତ୍ରରେ ଜଗନ୍ନାଥଙ୍କ ଦର୍ଶନ କରି କରି
ସେଇ ଜାଗାରେ ସେ ରହିଗଲେ। କର୍ମାବାଈ ଭଗବାନଙ୍କର ପ୍ରାର୍ଥନା କରୁଥାନ୍ତି, ତାଙ୍କର ଗୁଣଗାନ କରୁଥାନ୍ତି, ତାଙ୍କ ପ୍ରେମରେ ମାତୁଥାନ୍ତି। ଆଉ ସେ ପ୍ରେମରେ ମାତି ମାତି ଦିନ ପରେ ଦିନ ଗଡ଼ି ଚାଲିଛି। ଦିନେ ସକାଳୁ ସକାଳୁ କର୍ମାବାଈ, ତାଙ୍କର ତ ଅଭ୍ୟାସ ଥାଏ, ସିଏ କ'ଣ କରନ୍ତି ନା ପ୍ରତିଦିନ ସିଏ ବାଜରା ଖିଚୁଡ଼ି ସକାଳୁ ଟିକେ କରନ୍ତି, ଖିଚୁଡ଼ିଟିଏ କରି ପ୍ରଭୁଙ୍କୁ ପ୍ରଦାନ କରି ତାପରେ ସେ ଖାଆନ୍ତି। ସେଦିନ କର୍ମାବାଈ କ'ଣ କଲେ, ଯେଉଁ କର୍ମାବାଈ ଦିନେ ରାଜସ୍ଥାନର ନାଗୌର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ସେ କର୍ମାବାଈ ଯିଏ ପୁରୀରେ ରହିଗଲେ, ତାଙ୍କ ପାଖକୁ ଜଣେ ଛୋଟ ଛୁଆ ଆସିକି ସକାଳୁ ସକାଳୁ ମାଗିଲା, ମା ମୋତେ ବହୁତ ଭୋକ ଲାଗୁଛି, କ'ଣ ଖାଇବି ଦିଟା ଦିଅ। ମାତୃର ହୃଦୟ ବା ହେଇନାହାନ୍ତି କର୍ମାବାଈ, ସନ୍ତାନ ଜନ୍ମ କରିନାହାନ୍ତି, କିନ୍ତୁ ଯେତେବେଳେ ଗୋଟିଏ ନାରୀ ଭିତରେ ଗୋଟିଏ ଝିଅ ଭିତରେ ତା'ର ବେଶଭୂଷା ଠାରୁ ଆରମ୍ଭ କରି ତା'ର ବ୍ୟବହାର ଠାରୁ ତା'ର ସଂସ୍କାର ଯେତେବେଳେ ସେହିଭଳି ହେଇଯାଏ, କେହି ନା କେହି ତାକୁ ମା ବୋଲି ସମ୍ବୋଧନ କରେ। ନାରୀ ହେଉଛି ଜଣେ ମାଆର ସ୍ୱରୂପ। ସେ ଛୁଆଟି ମା ବୋଲି ଯେତେବେଳେ ଡାକିଦେଲା ନା, ଆପଣ ଯେତେ ନାମରେ ଡାକନ୍ତି, ଯେତେବେଳେ ମା ଶବ୍ଦଟି ଡାକିଦେବେ, ସେ ନାରୀର ହୃଦୟରେ ନିଶ୍ଚିତ ଭାବରେ ଗୋଟିଏ ପବିତ୍ର ଭାବଧାରା ସୃଷ୍ଟି ହେବ, ଏବଂ ନିଜ ସନ୍ତାନ ବୋଲି ପର ପିଲାଟିକୁ ମଧ୍ୟ ନିଜର ସନ୍ତାନ ବୋଲି ସେ ଭାବି ନେଇ କହିଲା, ଭୋକ ଲାଗୁଛି, ମୁଁ ତୁମେ ରୁହ ରୁହ, ମୁଁ ଠାକୁରଙ୍କର ପ୍ରସାଦ କରିଛି, ଆସ ଖାଇବ। ତାଙ୍କୁ ଖାଇବାକୁ ଦେଲା। ସେ ଛୁଆଟି କ'ଣ କରେ ନା, ପ୍ରତିଦିନ ସକାଳୁ ଆସେ, ପ୍ରତିଦିନ ସକାଳୁ ଆସେ, ଖିଚୁଡ଼ି ଫରେ ଖୁଆଇବାକୁ ଦିଏ, ଠାକୁରଙ୍କ ପ୍ରସାଦ କରେ। ଇଏ ସିନା ଠାକୁରଙ୍କର ପ୍ରସାଦ କରନ୍ତି, ଠାକୁରଙ୍କ ପାଖରେ ଲଗାନ୍ତି, କ'ଣ କରନ୍ତି ନା, ସିଏ ଅଗାଧୁଆ ପ୍ରତିଦିନ ଅଗାଧୁଆ ଖିଚୁଡ଼ି କରନ୍ତି, ଅଗାଧୁଆ କରିକି ଖିଚୁଡ଼ି କରିକି ଦିଅନ୍ତି। କାହିଁକି ଭକ୍ତର ଅଧୀନ ମୁଁ ହୋଇ ସେବକ ପ୍ରାୟ ପଛେ ଥାଇ, ଭକ୍ତର ଅଧୀନ ମୁଁ ହୋଇ ସେବକ ପ୍ରାୟ ପଛେ ଥାଇ। ଯଦି ଆମେ ନିଜେ ଆଗେ ସେବକ ନବା, ପ୍ରଭୁ ଆମର କେମିତି ସେବକ ହେବେ? ଯଦି ଆମ ଭିତରେ ତାଙ୍କ ପ୍ରତି ହୃଦୟର ସହିତ ସେ ସେବାର ଭାବଧାରା ଥିବ, ନିଶ୍ଚିତ ଭାବରେ ସିଏ ଆମ ପଛେ ପଛେ ସେବକ ଭଳି ଆମ ପଛେ ପଛେ ସିଏ ରହିବେ। ରହିବେନି, ସେ ଆକୁ ଆଣିଯିବେ, ତାଙ୍କ ପିଲାଙ୍କୁ ସେ ଦୃଷ୍ଟି ଦେବେନି, କାହାକୁ ଦାନ୍ତ ଘଷୁଥାନ୍ତି, ଖିଚୁଡ଼ି କରନ୍ତି, ସମୟ ତାଙ୍କୁ ନଥାଏ। ଜଣେ ସାଧୁ ଆସି ପହଞ୍ଚିଗଲେ, କହିଲେ କ'ଣ ତୁମେ କରୁଛ, ତୁମେ ଅଗାଧୁଆ ଅଗାଧୁଆ ଖିଚୁଡ଼ି କରିକି ତୁମେ ଠାକୁରଙ୍କ ପାଖରେ ଭୋଗ ଲଗଉଛ, କେତେ ବଡ଼ ଅପରାଧ କରୁଛ ତୁମେ, କିଏ ବା ଅଛି କେଉଁ ମୋତେ ବା ଜାଣିବି, କେମନ୍ତେ କିଏ କେଉଁଭଳି ମତର ଅଛି, ଭକ୍ତମାନେ କିଏ କେଉଁଭଳି ଭାବରେ ମତର ଅଛନ୍ତି, ତାଙ୍କୁ ଆମେ ଜାଣିବା ବଡ଼ କାଠିକର ପାଠ। ଏଇ ଭକ୍ତିମତୀ ମାଟି କର୍ମାବାଈ ସିଏ କେଉଁ ଭାବର ଅଛି, ସାଧୁ ସିନା ଆସିକି କହିଦେଲେ, ସାଧୁଙ୍କର କଥାକୁ ସେ ଯୁକ୍ତି କରିନାହାନ୍ତି, କହିଲେ ହଁ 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 ଇଏ ମୋର ଭୁଲ ହେଇଯାଇଛି, ମୁଁ କାଲିଠାରୁ ତାହା ହିଁ କରିବି। ତାପରେ ଦିନ ସେ ସ୍ନାନ ସାରିକି ଖିଚୁଡ଼ି ଗଲେ, ସେ ଛୁଆଟି ଆସିକି ସକାଳେ ପହଞ୍ଚିଗଲା, କହିଲା ମୋତେ ଜୋରସୋର ଭୋକ ଲାଗୁଛି, ମୁଁ ଖାଇବି, ମୁଁ ଯିବି। ଖାଇବା କଥା ସେ କହୁଛନ୍ତି, ମୋତେ ଭୋକ ଲାଗୁଛି ଖାଇବି, କାରଣ ଡେରି ହେଇଯାଉଥାଏ, ଗାଧୋଇ ସ୍ନାନ ସାରିକି ଖିଚୁଡ଼ି କରିକି ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଲ, ଡେରି ହେଉଥାଏ, ଖିଚୁଡ଼ି ସେଇ ବାଜରା ଖିଚୁଡ଼ି ଦେଲେ କର୍ମାବାଈ, ପ୍ରଭୁ ସେଇ ଅଳ୍ପ ବୟସର ବାଳକଟି ଖାଇଦେଲେ। ସେଠାରେ ଯେତେବେଳେ ସେବକମାନେ ଦେଖନ୍ତି ପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ, ତାଙ୍କ ମୁହଁରେ ଅଇଁଠା ଲାଗିଛି, ଖିଚୁଡ଼ି ଅଇଁଠା ଲାଗିଛି, ସେବକମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ,
କହିଲେ ପ୍ରଭୁ ଆପଣଙ୍କ ମୁଖରେ ଅଇଁଠା ଖିଚୁଡ଼ି ଲାଗିଛି। ଆଉ ସେଇଦିନ ରାତିରେ ପ୍ରଭୁଙ୍କୁ ସ୍ୱପ୍ନରେ ଦେଖିଲେ, ସେଦିନ ରାତିରେ ପ୍ରଭୁଙ୍କୁ ସେ ସ୍ୱପ୍ନରେ ଦେଖୁଛନ୍ତି। ପ୍ରଭୁ କହୁଛନ୍ତି, ମୋର କର୍ମା ଭାଇ ସେ ପ୍ରତିଦିନ ଟିକେ ଖିଚୁଡ଼ି କରେ ତରତର ହେଇକି ଅଗାଧୁଆ ହେଇକି, ତାକୁ ସେ ସାଧୁ ଜଣଙ୍କ କହିଛନ୍ତି ତ, ତେଣୁକରି ସେ ଏଭଳି ଭାବରେ ତରତର ହେଇ କହୁଛି, ମୁଁ ତରତର ହେଇକି ଖାଇ ଦେଇକି ପଳେଇ ଆସୁଛି, ମୁଁ ବି ଧୋଇପାରୁନି। ମୋର ଭକ୍ତମାନେ ମୋତେ ଏଠି ଶ୍ରୀମନ୍ଦିରରେ ଦର୍ଶନ କରିବା ପାଇଁ ଅପେକ୍ଷା ଯେହେତୁ କରୁଛନ୍ତି, ମୁଁ ତରତର ହେଇକି ମୁହଁ ମଧ୍ୟ ଧୋଇପାରୁନାହିଁ। ସକାଳୁ ଉଠିକି ସେବକ ଜଣଙ୍କ ଯାଇକି କହିଲେ, ପ୍ରଭୁ ଆପଣ ତ୍ରିଲାମୟ, ସାଧୁ ମଧ୍ୟ ସେଇ ସ୍ୱପ୍ନ ଦେଖିଛନ୍ତି, ତମେ ମୋ ଭକ୍ତକୁ କ'ଣ କହିଲ? ଏଠି ଭକ୍ତ ଏବଂ ସେବକ ଏବଂ ସନ୍ନ୍ୟାସୀ ସମସ୍ତେ ଯାଇକି କର୍ମା ଭାଇ ପାଖରେ ପହଞ୍ଚିଲେ ଏବଂ କହିଲେ, ତୁ ସେଇଭଳି ଭାବରେ ଖିଚୁଡ଼ି କର ଏବଂ ତୁ ଖିଚୁଡ଼ି କରିକି ପ୍ରଭୁଙ୍କ ପାଖରେ ଲଗେଇ ଦେ। କର୍ମା ଭାଇ ଖୁସି ହେଇଗଲା। ସେ ପ୍ରତିଦିନ ସକାଳୁ ଯେଉଁ ଛୁଆଟି ଭୋକ ଲାଗେ କହିକି ଆସେ ମୋ ପାଖରେ ଖିଚୁଡ଼ି ଖାଏ, ସିଏ ଆଉ କେହି ନୁହନ୍ତି, ତାହେଲେ ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆସିକି ମୋଠାରୁ ଖିଚୁଡ଼ି ଖାଏ। କେତେ ସେ ଖୁସି ହେଇଗଲା, ମାଆଟି ମୋର କେତେ ଖୁସି ହେଇଗଲା, ମୋ ଜୀବନ ସାର୍ଥକ ହେଇଗଲା। କାହିଁ ରାଜସ୍ଥାନ, କାହିଁ ଓଡ଼ିଶା ଏତେ ଦୂରରୁ ଆସିଥିବା ଭକ୍ତଟିର ନିବେଦନକୁ, ଭକ୍ତଟିର ଯେଉଁ ପ୍ରସାଦ ଭଗବାନ ପାଇ କୃତାର୍ଥ ହେଇଯାଉଛନ୍ତି, ଭଗବାନ ନିଜେ ଆସୁଛନ୍ତି, ଭକ୍ତ ମଧ୍ୟ କୃତାର୍ଥ ହେଇଯାଉଛି। ତେଣୁ ପ୍ରିୟ ସଜ୍ଜନ, କର୍ମା ଭାଇ ମଧ୍ୟ ଏ ସଂସାରରେ ନାହାନ୍ତି, କିନ୍ତୁ କର୍ମା ଭାଇଙ୍କର କୀର୍ତ୍ତି ଏ ସଂସାର ଭିତରେ ହେଇଛି। ଆଜି ପର୍ଯ୍ୟନ୍ତ ମଧ୍ୟ ଠାକୁରଙ୍କ ଭାବରେ କର୍ମା ଭାଇ ଖିଚୁଡ଼ି ନାମରେ ନାମିତ ହେଇଛି, ସେଇ ବାଜରା ଖିଚୁଡ଼ି ଦିଆଯାଉଛି ସକାଳେ। ତେଣୁ ପ୍ରିୟ ମୋର ଶ୍ରୋତାବନ୍ଧୁମାନେ, ମୋର ଗୁରୁଜନମାନେ, ଏ ସେବକ ଆପଣଙ୍କର ପୁତ୍ର ଭଳି ଯେଉଁ ଭାବରେ ଭାଗବତ କହୁଛି, ଜଣେ ଭକ୍ତଙ୍କୁ ଆଧାର କରି ଏ ଭାଗବତ ଲେଖାଯାଇଛନ୍ତି। ଏ ଭଗବତ ହେଉଛନ୍ତି ସ୍ୱୟଂ ବାହୁମୟ ମୂର୍ତ୍ତି, ତାଙ୍କୁ ପୂଜା କରିବା ଉଚିତ, ତାଙ୍କୁ ପଢ଼ିବା ଉଚିତ, ତାଙ୍କୁ ଶ୍ରବଣ କରିବା ଉଚିତ, ତେବେ ଯାଇକି ଆମ ପରିବାର ହସି ଉଠିବ, ତେବେ ଆମେ ଆନନ୍ଦରେ କହି ଉଠିବା ଭଜମନ।